ଆରେ ସେ ବାକି ପଇସାଟା କାହିଁ ଦେଲନି? ଅଙ୍କଲ, ଟିକେ ବୁଝିବାକୁ ଚେଷ୍ଟା କର। ମୋତେ ଟ୍ୟୁସନ୍ ଫି ମିଳିଲେ ମୁଁ ସବୁ ପଇସା ଏକା ସାଙ୍ଗରେ ଦେଇଦେବି। କ'ଣ ବୁଝିବି ତ? ତମେ ତ 200 ଟଙ୍କା ଦେଉଛ, 300 ଟଙ୍କାର ଜିନିଷ ନେଇ ପଳେଇ ଯାଉଛ। ଏ ଦୋକାନ ଚାଲିବ କେମିତି? ମୁଁ ବୁଝୁଛି। ହେଲେ ପ୍ଲିଜ୍ ମୋତେ ଆଉ କିଛି ସମୟ ଦିଅ। କିଛି ସମୟ ଫମୟ ନାହିଁ। ତମେ ପଇସା ଦେଲ। ତମ ଭାଇ ଜଣେ ଭଲ ଲୋକ ଥିଲେ ବୋଲିକି ମୁଁ ତମକୁ ଦେଇଥିଲି। ଆରେ ସଂଗ୍ରାମ, ତୁ କ୍ଲାସ୍ କ'ଣ ପାଇଁ ମିସ୍ କରୁଛୁ? ଆକ୍ଚୁଆଲି ମୁଁ ଦୁଇଟା ଟ୍ୟୁସନ୍ ଧାର ନେଇ ତ, ସେଥିପାଇଁ ରେଗୁଲାର କ୍ଲାସ୍ ଜଏନ୍ କରିପାରୁନି। ଆରେ, ଏମିତି ହେଲେ ତ ତୋର ବ୍ୟାକ୍ ଲାଗିଯିବ। ମୁଁ ଜାଣିଛି, କିନ୍ତୁ ମୋ ପାଖରେ କିଛି ଚଏସ୍ ନାହିଁ ରେ। ଆରେ ସଂଗ୍ରାମ, ତୁ କାହିଁ ଆଉ ଆମ କ୍ରିକେଟ ଟିମ୍ କି ପ୍ରାକ୍ଟିସ୍ କରିବା ପାଇଁ ଆସୁନୁ? ସାର୍, ଆକ୍ଚୁଆଲି ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛି। ଆଗକୁ ଭଉଣୀର ଆଡ଼ମିସନ୍ ଅଛି ତ ମୋତେ କିଛି ପଇସାର ଆବଶ୍ୟକ ଅଛି। ଆରେ, ତୁ ଆମ ଟିମ୍ରେ ବେଷ୍ଟ ପ୍ଲେୟାର ଥିଲୁ। ସାର୍, ମୁଁ ଏବେ ବି କ୍ରିକେଟକୁ ବହୁତ ଭଲ ପାଏ, କିନ୍ତୁ ମୋ ଦାୟିତ୍ୱ ମୋତେ କ୍ରିକେଟଠୁ ଦୂରେଇ ଦେଲା। ଆମ ଟିମ୍ରେ ବେଷ୍ଟ ପ୍ଲେୟାର ଥିଲା। ତା ଭାଇ ଚାଲିଗଲା ପରେ ସବୁ କିଛି ଚେଞ୍ଜ ହେଇଗଲା। ମାମା, ମୁଁ ପିଜ୍ଜା ଖାଇନି। ସେଟା ଭଲ ନୁହଁ ମା। ଘରକୁ ଚାଲେ, ତୋ ପାଇଁ ମୁଁ ପିଜ୍ଜା ବନେଇଦେବି। ନା ବେ, ଏଟା ପିଜ୍ଜା ନୁହଁ। ବାବା ଥିଲେ ଯେତେବେଳେ ମୁଁ ପିଜ୍ଜା ବର୍ଗର ଖାଉଥିଲି। ଆଜି ନୁହଁ ମା, ଆଉ କୋଉ ଦିନ ପିଜ୍ଜା ଖାଇବୁ, ହେଲା? ହଉ, ଯେତେବେଳେ ଭାଇ ବଞ୍ଚିଥିଲା, ପରିବାରର ସବୁ ଦାୟିତ୍ୱ ନେଉଥିଲା। ହଁ, କିନ୍ତୁ ଏବେ ସବୁ ସରିଗଲା। କେମିତି କେଜାଣି ପରିବାର ମ୍ୟାନେଜ୍ ହେବ?